ଫାଇନାଲି ଆଜି ସ୍ୱେଟରଟା ବାହାରିଲା। ଭିଡିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ଶେୟାର୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଇଟ୍ସ ଏ କମ୍ପଲସରି। ମାଣବସା ପାଇଁ କାମ ଷ୍ଟାର୍ଟ ହୋଇଯାଇଛି। ତ ମାଣବସାରେ ଆକ୍ଚୁଆଲି ମାଣବସା ଦିନ ଯେତିକି କାମ ନଥାଏ ମାନେ ତା'ଠୁ ଅଧିକ କାମ ତା ପୂର୍ବ ଦିନ। ତ ଆମର ଦେଖନ୍ତୁ ସକାଳୁ ମାଣ ଫାଣ ବାହାରିକିନା ସବୁ ମାଆ ସବୁ ଧୁଆଧୁଇ କରିଦେଉଛନ୍ତି। ଆକ୍ଚୁଆଲି ସେ ଟିକେ ମାନେ ବାହାରକୁ ଯିବେ 2-3 ଘଣ୍ଟା ପାଇଁ, ସେଥିପାଇଁ ସେ ହ୍ୟାଲୋ, ୱେଲକମ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି ସମସ୍ତେ? ଆଇ ହୋପ୍ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ବୁଧବାର, ତ ଆକ୍ଚୁଆଲି ମାନେ ଜୋରସାରରେ ଚାଲିଛି ମାଣବସା କାମ। ଏଇଟା ଲାଷ୍ଟ ପାଳି ମାଣବସା, ତ ତା ମାନେ ଶେଷ ପାଳି ମାଣବସାର ପ୍ରିପାରେସନ ମାନେ କୁହନ୍ତୁନି ଆଉ ଧୁମ୍ଧାମ୍, ପୁରା ଯେଉଁମାନଙ୍କର ଶେଷ ପାଳି ମାଣବସେ। ଆଉ ଯେଉଁମାନଙ୍କର ତ ମାନେ ନର୍ମାଲି ସବୁ ପାଳି କିଛି କିଛି ଭୋଗ ଦିଆ ହଉ ତା ପିଠା ପିଠା ହେଇକି, ସେମାନଙ୍କର ଟିକେ ଇଜି ରୁହେ। ନହେଲେ ଯେଉଁମାନଙ୍କର ସବୁବେଳେ ଲାଷ୍ଟ ବେଳେ ସବୁକିଛି ହୁଏ ସେମାନଙ୍କର ତ ପ୍ରବଳ ମାନେ କାମ। ଆମର ବି ପ୍ରିପାରେସନ ପୁରା ଜୋରଦାରରେ ଚାଲିଛି। ତ ଆଜି ମାଣ ଧୁଆଧୁଇ ସବୁ ଧାନର ବଛା ବଛି, ଆକ୍ଚୁଆଲି ଆମର ଧାନ ଯେଉଁ ଆସିଥିଲା ନା, ଏ ବର୍ଷ ଧାନ ମିଳିଲାନି, ତେଣୁକରି ଧାନ ଗୋଟେ ଅଲଗା ଜାଗାରୁ ନୂଆ ଜାଗାରୁ ଆସିଲା, ସବୁଠୁ ସବୁବର୍ଷ ଯେଉଁଠୁ ଆସେ ସେଇଠୁ ଆସିନଥିଲା। ଆଉ କାରଣ କ'ଣ କହିବି ଆଉ, ମାନେ ମାମୁଁ ଆଇ ଥିଙ୍କ ମାମୁଁଙ୍କ ଘରୁ ଆସେ ଧାନ ସବୁ ବର୍ଷ ଯେଉଁ ମାଣବସା ଟାଇମ୍ରେ, ମାନେ ମାମୁଁ ମାନେ ଶାଶୁଙ୍କ ଭାଇ, ତ ତାଙ୍କ ଘରୁ ସବୁ ବର୍ଷ ଆସେ। କିନ୍ତୁ ଅନଫର୍ଚୁନେଟଲି ବହୁତ ମାନେ ଗୋଟେ ଦୁଃଖର କଥା କ'ଣ କି, ମାମୁଁ କରୋନା, ଏବେ ରିସେଣ୍ଟଲି କରୋନା ଯେଉଁ ହେଇଥିଲା ଆମ ଘରେ, ତ ସମସ୍ତେ ପ୍ରାୟତଃ କରୋନାରେ ପୁରା ବ୍ୟସ୍ତ। ସରି ଟିକେ ସେପଟେ ଟିକେ ଝିଅ ଡାକିଲା। ତ ହଁ, କ'ଣ କହୁଥିଲି କି ମାନେ ମାମୁଁ ମାନେ କରୋନାରେ ଆକ୍ଚୁଆଲି ମଝିଆ ମାମୁଁ ମାନେ ତାଙ୍କ ଘରୁ ଆକ୍ଚୁଆଲି ଯେଉଁ ମାଣବସା ଟାଇମ୍ରେ ଆମର ସେଇଠୁ ଧାନ ଫାନ ସବୁ ଆସେ। କ'ଣ କହିବି ମାନେ ସେୟାର କରିବାକୁ ମୁଁ ଚାହୁଁନି, ଫିର୍ ବି ଯେହେତୁ ଗୋଟେ ରିଲେଟେଡ଼୍ ଜିନିଷ ତେଣୁକରି ମୁଁ ସେୟାର କରିଦେଲି ଆପଣମାନଙ୍କ ସହିତ। ଆମ ଘରେ ଏତେ ଜଣଙ୍କୁ କରୋନା ହେଇଥିଲା, ବାପା ଭାଇ, ତା'ପରେ ଆଉ ଜଣେ ମାମୁଁ କରୋନାରେ ବି ଆଡ଼ମିଟ୍ ଥିଲେ, ଆଉ ଏଇ ମାମୁଁ ବି, ଆଉ ଆଉ ମାନେ ବହୁତ ଆମ ରିଲେଟିଭ୍ସ ଘର ଭିତରେ ବହୁତ ଲୋକ କରୋନା ମାନେ ପୁରା ସିରିୟସ୍ କଣ୍ଡିସନ ICUରୁ ଫେରିଛନ୍ତି। କିନ୍ତୁ ଲାଷ୍ଟଲି କଷ୍ଟ ଲାଗୁଛି କ'ଣ କି, ଏବେ ଯେଉଁ ମାମୁଁ ରିସେଣ୍ଟଲି କରୋନାରେ ଆଡ଼ମିଟ୍ ହେଇଥିଲେ ଆଦିତ୍ୟ କେୟାରରେ, ମାମୁଁ କରୋନାରେ ଚାଲିଗଲେ। ତ ସେଇ ଜିନିଷକୁ ମାନେ ଇଏ କରିକିନା ଆଗକୁ ମାନେ ଶାଶୁ ଆକ୍ଚୁଆଲି ମାନେ ବହୁତ କାନ୍ଦୁଥିଲେ, ବହୁତ କାନ୍ଦୁଥିଲେ, ପୁରା 4-5 ଦିନ ପର୍ଯ୍ୟନ୍ତ ବହୁତ କାନ୍ଦୁଥିଲେ। ଏବେ ମାଣବସା ଟାଇମ୍ ମାନେ ତାଙ୍କ ଗୋଡ଼ ହାତ ଟୋଟାଲ ତଳ ଲାଗିବା କଥା ନୁହେଁ, କିନ୍ତୁ ସେ ଏତେ ମାନେ ଗୋଟେ ଦିନେ 2 ଦିନ ତ ସେ ଟୋଟାଲ ବି ଖାଇବି ନାହାନ୍ତି, ଏତେ କଷ୍ଟ ଲାଗିଲା। ସକାଳେ କାନ୍ଦି କାନ୍ଦି କହିଲେ, ଏତେ ଲୋକ କରୋନାରେ ଏତେ ଖରାପ ଅବସ୍ଥାରୁ ଫେରିକି ଆସିଲେ, କିନ୍ତୁ ମୋ ଭାଇ ଚାଲିଗଲେ କହିକି ମାନେ ବହୁତ କାନ୍ଦୁଥିଲେ। ତ ସେଥିପାଇଁ ଟିକେ ମନ ବି ଭଲ ନଥିଲା, ତେଣୁକରି ଯେହେତୁ ମାଣବସା ଟାଇମ୍ ପୂଜା ଟାଇମ୍ ତ ସେଇଟା ତ ହେବ ହିଁ ହେବ, ତ ଧାନ ସବୁବେଳେ ସେଇଠୁ ଆସେ, ସେଇ କଥା କହିକି ବି ବହୁତ କାନ୍ଦୁଥିଲେ ଯେ ମାନେ ମାଣବସାକୁ ଧାନ ମୋତେ ଖୋଜିବା ପାଇଁ ପଡ଼େ ନା, ଆଉ ଆଣିକି ଭାଇ ସବୁ ରଖିକି ଯୋଗାଡ଼ କରିକି ମୋତେ ଫୋନ୍ କରନ୍ତି, ଆଉ ଆସ ଧାନ ରେଡ଼ି ହୋଇଯାଇଛି, କାହା ହାତରେ ବି ଧାନ ପଠାଇ ଦିଅନ୍ତି, ତେଣୁକରି ତାଙ୍କ ଚିନ୍ତା ନଥାଏ। କିନ୍ତୁ ଏଥରକ ମାଣବସା 4-5 ଦିନ ପୂର୍ବରୁ ମାଆ ପୁରା ବହୁତ ବ୍ୟସ୍ତ ହେଉଥିଲେ ଧାନ ପାଇଁ, କେଉଁଠୁ ଆସିବ ଧାନ, କ'ଣ ହେବ, କେମିତି ହେବ। କାରଣ ଯେଉଁ ଧାନ ଆକ୍ଚୁଆଲି ମାଣବସେ ସେ ଧାନ ପ୍ରାୟତଃ ବହୁତ ଜାଗାରେ ମିଳେନି, ଆମର ଚିନାମାଳି ଧାନ ବସେ ମିଳେନି, ତ ସେ ବହୁତ ବ୍ୟସ୍ତ ହୋଇକି ବହୁତ କଷ୍ଟରେ ଗୋଟେ ଜାଗାରୁ ଧାନ ଇଏ କରାହେଇଛି। ତ ଆଜି ଆକ୍ଚୁଆଲି ଆଜି ମାମୁଁଙ୍କର 11, ତ ଏବେ ତ କରୋନା ରେଷ୍ଟ୍ରିକ୍ସନ୍ ପାଇଁ ବହୁତ ଲୋକ ଗ୍ୟାଦରିଂ ହେଇପାରୁନାହାନ୍ତି, କାଲି 10 ଥିଲା, କାଲି ମାଆ ଯାଇନଥିଲେ। ଆଜି କିନ୍ତୁ ତାଙ୍କୁ ବହୁତ କଷ୍ଟ ହେଉଥିଲା, ସେ ମନା କରୁଥିଲେ ଯିବେନି ବୋଲି, କିନ୍ତୁ ମାଇଁ କହିଥିଲେ ଯେ ନାଇଁ ନିହାତି ଆସିବା ପାଇଁ, ତ ତେଣୁକରି ମାଆ ଯାଇଛନ୍ତି ଆଜି, ତେଣୁକରି ଘରେ କେହି ନାହାନ୍ତି। ତ ବାକି ଯାହା ସବୁ ମାଣବସା କାମ ସବୁ ମୁଁ କରୁଛି ବସିକି, ଆଉ ସକାଳେ ମାଆ ସବୁ ମାଣ ଫାଣ ଧୋଇ ଦେଇଥିଲେ, ଏବେ ଧାନ ମୁଁ ବାଛୁଥିଲି, ମୁଁ ଖାଇନି ଏପର୍ଯ୍ୟନ୍ତ, ବହୁତ ସାରା କାମ ଥିଲା, ପୋଛାପୋଛି ଧୁଆଧୁଇ, ଚିତା ପଡ଼ିବ ସନ୍ଧ୍ୟାବେଳକୁ। ତ ଦେଖନ୍ତୁ ମୁଁ ଏଠି ଧାନ ବସିକି
ଦେଖନ୍ତୁ ସେଠି ମାଣ ଧୁଆ ହେଇକିନା ରଖା ହେଇଛି, ଆଉ ଧାନ ଏଠି ପୋଛାପୋଛି କରୁଛି। ଧାନ ପୋଛାପୋଛି ସରିଲା ପରେ ମୁଁ ଯିବି ଖାଇବି। ତା'ପରେ ବହୁତ ସାରା ପୋଛାପୋଛି ପାଞ୍ଚ ସିଢ଼ି ଫିଢ଼ି ସବୁ ରୁମ୍ ଫୁମ୍ ପୋଛାପୋଛି ଅଛି, ତଳ ସବୁ ସରିଯାଇଛି। ଏଗୁଡ଼ା ବାକି ପୋଛାପୋଛି ହେଇକିନା ସବୁ ଚିତା ପିତା ପଡ଼ିବ, ବହୁତ ସାରା କାମ ଜାଣିଥିବେ। ଆଉ ସନ୍ଧ୍ୟାବେଳେ ପିଠା ବି ଆମର ହେବ, ଆଳୁସ ପିଠାଟା ଆଗତରେ କରାହେଇକି ରଖାଯାଇଥାଏ। ତ ମୁଁ ସେଇଟା ସବୁ ଆପଣଙ୍କ ସହ ସେୟାର୍ କରିବି। ତ ମନ ବେଶୀ ଭଲ ଲାଗୁନଥିଲା, ବହୁତ ଜିନିଷକୁ ଇଗ୍ନୋର କରିକିନା ଆଗକୁ ବଢ଼ିବା ପାଇଁ ପଡ଼େ, କ'ଣ କରିବା। ତ ଠିକ୍ ଅଛି, ମୁଁ ରହିଲି, ମୁଁ ଚାଲି, ମୁଁ କାମ ସରିଲେ ଖାଇବି। 2ଟା ପରେ ହେଇଗଲାଣି, ବହୁତ ସାରା କାମ ଅଛି। ତ ମୁଁ ଆଜି ସେୟାର୍ କରୁଛି ମୋ ବ୍ଲଗ୍, ଆଜି ଆପଣ ଏନ୍ଜୟ କରନ୍ତୁ, କଣ୍ଟିନ୍ୟୁ ଦେଖନ୍ତୁ। ଆଉ ତ ଚାଲନ୍ତୁ ଦେଖନ୍ତୁ, ମାଆ ଯାଇଥିଲେ, ମାଆ ଆସିଗଲେଣି। ମାଆ ଆସିଲା ପରେ ମୁଁ ଧାନ ଫାନ ସବୁ ତ ବାଛିକି ଦେଖିଲେ ରଖିଦେଇଥିଲି, ତ ଚାଉଳ ଗୁଡ଼ାକ କୁଟା ହେଲା। ତ ମାଆ ଆସିନା ସିଏ କୁଟିଲେ, ଆଉ ମୁଁ ସେ ଚାଉଳ ଗୁଡ଼ାକ ଯେଉଁ ଅଧା ଥିଲା ଏଗୁଡ଼ା ଗ୍ରାଇଣ୍ଡିଂ କରୁଛି। ତ ଏଇଟା ଆକ୍ଚୁଆଲି ରାତିରେ ଆଜି ପିଠା ଆରିସା ପିଠା ବନା ହେବ, କାରଣ ଆରିସା ପିଠାଟା ରାତିରେ ବନା ହେଇକି ରଖାଯାଇଥାଏ ପୂଜା ପୂଜା ହେଲେ, କାରଣ ସେଇଟା ରହିପାରିବ। ତ ସେଥିପାଇଁ ଚାଉଳ କୁଟା ହେଉଛି। ପାଠ ପଢ଼ିଲା ବେଳେ ଚଲେଇଛନ୍ତି ଖୁଡ଼ି। ତମେ ଆମ ଟପର ହବ ନା? ହବନି ଆର କହୁଥିଲେ ଛତା ତିଆରି କରିବ। ଛତା ଖୁଡ଼ା ବା ଚିତା ଭଲ ଲାଗୁନି, କଣ କରିବା? ଲକ୍ଷ୍ମୀ ଆସିବେନି ଆଉ। ଆମ ଘରେ ଦିଦିଟା 2, 3 ଆମ ଘରେ କେତେ ଲକ୍ଷ୍ମୀ ହେଲେଣି କହିଲ? ଆଉ କେତେ ଦରକାର? 2, 3, 4 ମାନେ 5 ଜଣ ହେଲେଣି। 5, 6 ନାନ୍ସି ଗୋଟାକ 7। ଆମ ଘରେ ଏତିକି ଲକ୍ଷ୍ମଣ ନାହାନ୍ତି, ସେତିକି ଲକ୍ଷ୍ମୀ ଅଛନ୍ତି।
चिता पका सरीगला प्रायत सरीगला खाली पाँच पाँच टिके अच्छे दाणपट मुझे आगे पकईदेली कारण लेट हो दाणपट कवर दिखाई तो दाणपट के चिता पक देखा आमर एक्चुअली आग गुड़ाक ना मानने बहुत मानते दाणपट गुड़ाक बहुत आबड़ा खाउड़ा मानने ठीक से एक्चुअली चिता पकई भी हुए बेल पकला बेल पूरा नख गोरी जाए से लगी ये जी पड़ी पारे मुझे पकई प्लेन थी एमती चिता पकड़ा को भल लगे कि सब आबड़ा खाउड़ा मानते पुराणा घर तेणुक आबड़ा खाउड़ा हो तो से गुड़ा सब कम होनी तेणुक जेती भी पड़ी पार्टी पकईची बाकी मो रूम आउ मो सीढ़ी फिड़ी सब मुझे चिता पकई सारापर आप थे सेयार करी तो देखो काली पूजा पूजापी आरिशा पिठा रेडी जाए जी। बाकी सब पिठा काली तैयार हो कारण आरिशा पिठाटा रही जाए अलग पिठा गुड़ाक रहे तो ठीक अच्छे आ बहुत सारा मानने चिता पकई थी बट आप सेयार करें बहुत लेट नाइट हो गोटे बाजिगला तो जदि आज मोर भिड प्रिपेरेसन भिड भल लगे लाइक करेंगे सेयार करेंगे एंड कमेंट्स देते जदि मो चेल नुआ तो निहां सब्सक्राइब कर।